ମୋ ନାଁ ହେଉଛି ମୁଁ ଖଗେନ୍ଦ୍ର ଖଗେନ୍ଦ୍ର ରାଉତ। ମୁଁ ଏ ଗଭର୍ଣ୍ଣମେଣ୍ଟ ଫିସରର ମେରାଇନ୍ ଫିସରରେ ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଅଛି। ଆଉ ମୁଁ ଆଜି ଆମର କଇଁଛ ସୁରକ୍ଷା ବିଷୟରେ କିଛି କହିବାକୁ ଯାଉଛି। କଇଁଛ ଆମର ସମୁଦ୍ରରେ ପରିବେଶକୁ ସନ୍ତୁଳନ କରି ରଖିଛନ୍ତି। କଇଁଛ ହେଉଛି ଆମର ଅତିଥି। ବର୍ତ୍ତମାନ ଆମର ଯେତେ ଗୁଡ଼ା ମାଛ ଧରା ଟ୍ରଲର ଅଛି, ଟ୍ରଲରରେ ଗୋଟେ ଟିଇଡି, କଇଁଛ ସୁରକ୍ଷା ନେଟ୍, ସେ ଟର୍ଟଲ୍ ଏକ୍ସକ୍ଲୁଡର ଡିଭାଇସ୍ ସବୁ ଟ୍ରଲରରେ ଲାଗୁଛି। ସବୁ ଟ୍ରଲରରେ ଲାଗୁଛି ମାନେ ଯେଉଁଗୁଡ଼ା 15 ମିଟର ଏଭବ୍, ସେଥିପାଇଁ ବଡ଼ ନେଟ୍ ରହୁଛି। ଆଉ 15 ମିଟର ବିଲୋ ଯେଉଁଗୁଡ଼ା, ସେଗୁଡ଼ା ଆଉ ଗୋଟେ ନେଟ୍ ତାଙ୍କ ପାଇଁ ଇଏ ଆସୁଛି। 15 ମିଟର ସେ ଯେଉଁ ଟିଇଡ଼ିରେ ତାର ସାତୋଟି ସେ ଯେଉଁ ଚକ ଭଳିଆ ରହୁଛି, ସେ ସାତୋଟି ଇଏ ରହୁଛି। ସେଇ ଯେଉଁ କଇଁଛ ସମୁଦ୍ର ଭିତରକୁ ଯେମିତି ସୁରକ୍ଷାରେ ବାହାରି ପାରିବେ ନେଟ୍ରୁ, ସେଥିପାଇଁ ତା ବ୍ୟବସ୍ଥା କରାହେଉଛି। କାହିଁକି ନା କଇଁଛ ସୁରକ୍ଷା ନହେଲେ ଆମେରିକା ଯେଉଁ ଆମେରିକା ଆମେରିକା ଗଭର୍ଣ୍ଣମେଣ୍ଟ, ସିଏ ଆମର ମାଛଟା ସିଏ ନେଉନାହିଁ। କାହିଁକିନା ଟିଇଡ଼ି ନ ଲାଗିଲେ ଏଇ ଯେଉଁ କଇଁଛ, ଯେହେତୁ କଇଁଛଙ୍କ ଯୋଗୁଁ କଇଁଛ ସୁରକ୍ଷା ନ କଲେ ସିଏ ମାଛ ନେଉନାହିଁ, ସେଥିପାଇଁ ଆମର ଟିଇଡ଼ି ଏବେ ସବୁ ଲଗା ହେଉଛି। କାହିଁକିନା 90% ମାଛ ପ୍ରାୟ ଏକ୍ସପୋର୍ଟ ଚିଙ୍ଗୁଡ଼ି ଆମେରିକା ହେଉଛି, ଆମେରିକାକୁ ଆମର ରପ୍ତାନୀ କରାଯାଏ। ସେଥିପାଇଁ ସେ ଏମିତି ସିଷ୍ଟମ୍ କରାହେଇଛି, ସେଇ ଯେଉଁ ଟିଇଡ଼ି ଭିତରେ କେବଳ ମାଛମାନଙ୍କ ପଶିବେ ଆଉ କଇଁଛ ସେଇ ଯେଉଁ ଟିଇଡ଼ିରେ, ସେଇ ଯେଉଁ ନେଟ୍ରେ ଯେଉଁ ଷ୍ଟିଲ୍ ରଡ଼ ଯେଉଁ ଲାଗିଛି, ତାହା ଦ୍ୱାରା ବାଜିକି ଉପର ଦେଇକି ସେ ବାହାରିକି ପଳାଇଯିବେ। ସେ ଏଇ ପ୍ରକାର ଆମର ସେ ଇଏ ହେଉଛି। ଆଉ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ, ନଭେମ୍ବର 1, 1/11/2025ରୁ 31 ମେ, 31/5/2026 ପର୍ଯ୍ୟନ୍ତ ଆମର ସମୁଦ୍ର ଭିତରେ ଟ୍ରଲର ମାନେ ଯେଉଁମାନେ ମାଛ ଧରିବେ, ସେମାନଙ୍କୁ ସମୁଦ୍ର କୂଳରୁ, ଆମ ତିନି ଜାଗା ବେନ୍ ରହୁଛି, ଯେଉଁ ତିନି ଜାଗାରୁ ସମୁଦ୍ରରୁ 20 କିଲୋମିଟର ପରେ ସେମାନେ ମାଛ ଧରିବେ, ଯାହାକି ଆମର ଦେବୀ ମୁହାଣ, ଗହିରମଥା ଏବଂ ଋଷିକୁଲ୍ୟା ମୁହାଣରୁ ସବୁ 20 କିଲୋମିଟର, ସମୁଦ୍ର କୂଳରୁ 20 କିଲୋମିଟର ପରେ ସେମାନେ ମାଛ ମାରିବାକୁ ଯିବେ। ଆଉ ଏହି ଉପାୟରେ ଆମର ସବୁ ମାଛର ମାଛମାନଙ୍କର ସୁରକ୍ଷା ଇଏ କରାଯାଉଛି। ଆମେ ଟ୍ରଲର, ଯେଉଁ ଟ୍ରଲର ମାଲିକ ତଥା ତାଙ୍କର କ୍ରିଉ ମେମ୍ବରମାନଙ୍କୁ ସବୁ ନେଇକି ଜୈବ ବିବିଧତା ପାଇଁ ଯେମିତି ସମସ୍ତେ ବଞ୍ଚିବେ, ଯେମିତି କଇଁଛ ସୁରକ୍ଷା ହେଇପାରିବ, ପ୍ରତି ସପ୍ତାହରେ ଆମେ ସବୁ ଆୱାରନେସ୍ ବି କରୁଛୁ। ସେଇ ବିଷୟରେ ତାଙ୍କୁ ଜଣାଇ ଦିଆହେଉଛି। ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଇ ବିଷୟର ପ୍ରତି ପ୍ରତି 7 ଡେଜ୍, ପ୍ରତି ସପ୍ତାହକୁ ଥରେ ଲେଖା ଆମେ ତାଙ୍କୁ ଆୱାରନେସ୍ କରୁଛୁ। ଆଉ ଏ ବିଷୟର କେମିତି ସିଏ ସୁରକ୍ଷିତ ରହିବେ, ସମସ୍ତେ କେମିତି ସୁରକ୍ଷିତ ରହିପାରିବେ, ସେ ବିଷୟରେ ଆମେ ତା'ର ପଦକ୍ଷେପ ନେଉଛୁ।